ଏମାନେ ହେଲେ ଛୋଟ ଛୁଆ ମାନେ ଯାହା ଭଳିଆ ଛୁଆ ଯାଏ ଏମାନେ ସେୟା ଯାହା ଭଳିଆ ଛୁଆଙ୍କୁ ଯେମିତି ସବୁ ଋତୁରେ ସବୁ ମୌସୁମରେ କେୟାର ନେବାକୁ ପଡ଼େ ଏଙ୍କର ସେମିତି କେଉଁଠି ଟିକେ ଏପଟ ସେପଟ ହେଲେ ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ହଁ ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ତ ଆଜିର ବ୍ଲଗ୍ଟା ଏକଦମ ଟିକେ ଦୁଃଖରୁ ଆରମ୍ଭ ହେଉଛି ମନଟା ଭଲ ନାହିଁ କୁଣ୍ଡିଆଟା ମାନେ ଭଲ ହେଇଗଲାଣି ଏବେ ଜଷ୍ଟ ଟିକେ ଖାଲି କୁଣ୍ଡିଆ ହଉଛି ନହେଲେ ବହୁତ ମାତ୍ରାରେ ଭଲ ହେଇଗଲାଣି ହେଲା ହଁ କଣ ଚୁପ୍ ଚୁପ୍ କହିବା ବହୁତ ଫୁଲ ହେଇଛି ଦେଖୁଛୁ ନା କହୁଛୁ ଚୁପ୍ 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 କହିଲେ କେହି ଚୁପ୍ ଚୁପ୍ କହିନାହାନ୍ତି ଆମ ପାଖକୁ ଆଲୋ ବଧନ ବୋଲ କେତେ କଥା ସବୁ ବୁଝିପାରିଲ କେତେ କଥା ମଧ୍ୟ କହିଦେଲା ଲୋ ତ ଫ୍ରେଣ୍ଡସ୍ ବାସ୍ ତାର ଖୁସିଟା ହିଁ ମୋର ମାନେ ତା ଖୁସିଟା ହିଁ ମୋ ପାଇଁ ସବୁକିଛି ଆଉ କିଛି ନୁହେଁ ତା ଦେହଟା ଟିକେ ଆଜି ଭଲ ନାହିଁ ମାନେ କ'ଣ ଟିକେ ତାକୁ ସକାଳୁ ଦୁଇ ତିନି ଥର ଝାଡ଼ା ଟିକେ ହେଇଯାଇଛି କ'ଣ ପାଇଁ ହେଇଟା ହେଉଛି ବି ମୋର ଭୁଲ କାଲି ଆକ୍ଚୁଆଲି ମୁଁ ତ ବ୍ଲଗ୍ଟା ଦେଇନଥିଲି ଦେଖୁଛନ୍ତି ଏବେ ପାଗ କେମିତି ମେଘ ମାନେ ଟିକେ ବି ଛାଡ଼ୁନି ପୁରା ଲଗାତାର ତିନି ଦିନ ହେଲା ଏଠି ବର୍ଷା ହେଉଛି ଆଉ ବର୍ଷା ପାଗର ତ ସମସ୍ତଙ୍କର କିଛି ଭଲ ଭଲ ଖାଇବାକୁ ମନ କରେ ସେଇଥିପାଇଁ କାଲି ସଞ୍ଜୁ ଦେଇ ଆଉ ଦିଦି ସକାଳୁ ମାନେ ମୁଁ ଉଠିବା ଇଏରୁ ତା ମାନେ କିଚେନ୍ ଯାଇକି ପକୁଡ଼ି ପୁରୀ ସବୁ ଛାଣିକି ଦ ମାନେ କାଲି ବ୍ରେକଫାଷ୍ଟ ସବୁ କରିଥିଲେ ପକୁଡ଼ି କରିଥିଲେ ପୁରୀ କରିଥିଲେ ତ ମୁଁ ତ ମାନେ ଗୁନୁ ମାମା ତ ପୁରୀ ଖାଇପାରେନି ତ ମୁଁ ତାକୁ ତା ପାଇଁ ଟିକେ ଅଲଗା ପକୁଡ଼ି ବନେଇଥିଲେ ମାନେ ବିନା ଲଙ୍କା ଫଙ୍କା ଦେଇକି ଟିକେ ପକୁଡ଼ି ତା ପାଇଁ କାଲି ବନେଇ ଦେଇଥିଲେ ତ ତାକୁ ସେଇଟା ଟିକେ କାଲି ମୁଁ ସକାଳେ ଖୁଆଇଥିଲି ତା'ପରେ ଜଷ୍ଟ ଅଳ୍ପ ବେଶୀ ବି ଖାଇନି ମୁଁ ଜାଣିଛି ତା ଦେହ ଖରାପ ହେବ ସେଥିପାଇଁ ତା ବେଶୀ ବି ଦେଇନଥିଲି ଅଳ୍ପ ଦୁଇଟା ପକୁଡ଼ି ସେ ଖାଇଥିଲା ତା'ପରେ ଅଧା ଘଣ୍ଟା ଖଣ୍ଡେ ଛାଡ଼ିକି ତାକୁ ବ୍ରେକଫାଷ୍ଟ ତା କାଲି ତା ମ୍ୟାଗି ବନା ହେଇଥିଲା ଆଉ ପୁଣି ଦୁଇପହର ତା ଯେମିତି ରୁଟିନ୍ ଥାଏ ରୁଟି ଆଉ ତରକାରୀ ଖାଇଥିଲା ସେଇଟା ବି କାଲି ଭଲ କରି ଖାଇଲାନି ସେ ଅଧା ରୁଟି ଖାଇଲା ଆଉ ଖାଇଲାନି ପୁଣି ରାତିକି ବି ସେ ରୁଟି ତରକାରୀଟିଏ ଖାଇଥିଲା କିନ୍ତୁ ମୋତେ ଲାଗୁଛି ଯାହା ସେ ଯେଉଁ ପକୁଡ଼ିଟା କାଲି ସେ ଖାଇଲା ସେଇଟା ସେ ତ ଡାଇଜେଷ୍ଟ କରିପାରିଲାନି କାରଣ ମୁଁ ତାକୁ କୌଣସି ତେଲ ଜିନିଷ ଦିଏନି ବେଶୀ ମାନେ ବହୁତ ରେୟାର କେବେ କେବେ ଯଦି ମନ କରିକି କେବେ ଟିକେ ଦିଏ ନହେଲେ ମୁଁ ତାକୁ ତେଲ ଜିନିଷ ଦିଏନି ମୁଁ ଜାଣିଛି ତା ଦେହ ଖରାପ ହେଲେ ସେ ବହୁତ କଷ୍ଟ ପାଇବ ତା ଦେହଟା ମୋ ପାଇଁ ଆଗେ ସେଥିପାଇଁ ମୁଁ ତା ରୁଟିନ୍ଟା ସବୁବେଳେ ଚାଲେ ତ ଯାହାଫଳରେ କି ଆଜି ଟିକେ ତା ଦେହଟା ସକାଳୁ ଭଲ ନାହିଁ ଦୁଇ ତିନି ଥର ତାକୁ ଲାଟ୍ରିନ୍ ହେଇଗଲାଣି ଆଉ ସେଥିପାଇଁ ଟିକେ କେଉଁଠି ନା କେଉଁଠି ମନଟା ମୋର କଷ୍ଟ ହେଉଛି କାରଣ ସଫା ଲାଟ୍ରିନ୍ କରିବା କ'ଣ ତାକୁ ବି କଷ୍ଟ ହେଉଥିବ ନା ଜିନିଷଟା ଦଶ ଥର ଉଠା ପକା ସଫା କରିବା ବହୁତ କଷ୍ଟ ହୁଏ ସେଥିପାଇଁ ଭାବିଛି ତାକୁ ଆଜି ବ୍ରେକଫାଷ୍ଟ ଦେଇଛି ବ୍ରେକଫାଷ୍ଟରେ କିଛି ଦେବିନି ମାନେ କ'ଣ ଖିଚିଡ଼ି ହେଇଛି ଖିଚିଡ଼ିଟା ଦେବିନି ଆଉ ଭାବୁଛି ଚୁଡ଼ା ଗୁଣ୍ଡି ଆଉ ଏଠି ଗରମ ପାଣି କରିକି ଆଣି ଦେଖ ଏଇଟା ତା ଫୁଟା ପାଣି କରିକି ରଖିଛି ଆଉ ଏଠି ଓ ଆର୍ ଏସ୍ ଦେଖ ORS ପ୍ୟାକେଟ୍ ଗୁଡ଼ା ରଖିଛି ଭାବୁଛି ଏଇଟା ଟିକେ ତାକୁ ଆଗେ ପିଏଇବି ଆଉ ତା'ପରେ ଚୁଡ଼ା ଗୁଣ୍ଡି କିଛି ବି ଦେବିନି ଚୁଡ଼ା ଗୁଣ୍ଡିର ଚିନି ବି ପଡ଼ିବନି ଅମୁଲ ପକେଇବିନି କି କ୍ଷୀର ପକେଇବିନି କି ବିସ୍କିଟ୍ ପକେଇବିନି କିଛି ପକେଇବିନି ଖାଲି ଚୁଡ଼ା ଗୁଣ୍ଡି ଆଉ ଗରମ ପାଣିରେ ଗୋଳେଇକି ତାକୁ ଟିକେ ପିଏଇଦେବି ଭାବୁଛି ଆଉ ଦେଖିବା ବେଶୀ ସେମିତି ଦେହ ଖରାପ ନୁହେଁ ଦୁଇଥର ଖଣ୍ଡୁ ମାନେ ତିନି ଥର ଖଣ୍ଡୁ ଯାଇଛି ମତଲବ ତା ପେଟ କାଟୁଥିବ କି କ'ଣ ହେଉଥିବ ଯାହା ବେଲେ ସେ ପକୁଡ଼ିଟା ତାକୁ ହଜମ ହେଲାନି ସେଥିପାଇଁ ଏଇ ଚୁଡ଼ା ଗୁଣ୍ଡି ତ ତା'ର ଅଛି ପ୍ୟାକେଟ୍ରେ ସେଇଟା ତାକୁ ଖୁଆଇବି ଆଉ ଯଦି ଦେଖିବି ବେଶୀ ଥର ଆଉ ଥରେ ଦୁଇଥର କ'ଣ ଲାଟ୍ରିନ୍ କଲା ତ ନାଇଁ ORSଟା ଅଛି ମୋତେ ଲାଗୁଛି ଠିକ୍ ହେଇଯିବ ORS ପିଇଲେ ଠିକ୍ ହେଇଯାଏ କ'ଣ ଏଇଟା ଗରମ ପାଣି କରିଦେଉଛି ORS ଦେବି ଆଉ ଏଇଟା ହେଉଛି ଆଜି ସକାଳର ମାନେ ଗୁନୁ ମାମାଙ୍କର କାମ ହେଲା ଆଉ ବର୍ଷା ତ ଦେଖନ ଲାଗିକି ରହିଛି ବର୍ଷା ବି ଛାଡ଼ିବାର ନାହିଁ ଆଉ ପାଗକୁ ଏମିତି ଦେହଟା ବି ଖରାପ ହୁଏ ଆଉ ତା ସହିତ ଏଇମାନେ ହେଲେ ଛୋଟ ଛୁଆ ମାନେ ଯାହା ଭଳିଆ ଛୁଆ ଯାଏ ଏମାନେ ସେୟା ଯାହା ଭଳିଆ ଛୁଆଙ୍କୁ ଯେମିତି ସବୁ ଋତୁରେ ସବୁ ମୌସୁମରେ କେୟାର ନେବାକୁ ପଡ଼େ ଏଙ୍କର ସେମିତି କେଉଁଠି ଟିକେ ଏପଟ ସେପଟ ହେଲେ ଦେହ ଖରାପ ହେଇଯାଏ
ओमा आउ कुंडियाटा बहुत टिके ठीक हो गलानी किंतु से मोबाइलटा नाही बोली हाथ खाली एमती करछु किंतु कुंडियाटा बहुत ठीक हो जाइछ जो लिंब छेली पानी रे मु त गाधे देली त गाधे देला परे बहुत कम हो जाइछ आ आज एत्ते वर्षा होउछ देखिबा खुए पे सारे जदि टिके भल लागिबो ताकू जड जाउ माने लेटिन फेट न होला ताकू नेके गाधे देबी किंतु तार आजर भिडियोटा होउछ एठी गुनु मामाक टिके त शरीरटा भल नाही बहुत दिन हला माने झाडा फड त केबे हुएनी मैंने लैट्रीन फैट्रीन तो केवे हो मुझे से जो छोटा जो मैंने खावा शिखी ना से बड़े मुझे जो ग्राइंडिंग करी डेली डेली से जो मुग डाली चाउल सब पर सब पकईकि मुझी से गुड़ाक सी हजम कर पारे पारे से टाइम प्रबल मानते लैट्रीन होता डेली मानने सका हम मानने दुई तीन थर डेली लैट्रीन कर तापर ठार जे तार जो झाड़ा परिसा सबकि चेक हो जाए मानता मतलब लगुनि गुनु मामा के लैट्रीन फैट्रीन प्रोब्लेम हो बहुत मान बहुत वर्ष हो गला मानने मोर मन ना लास्ट टाइम के पेट खराब होता कारण मुझे खावा पीवर एत ध्यान रखी कार यही डर से तार जहाँ खाद्य मुझे सब जगे रखता है याड़ छाड़ू उल्टा पुटा मुझे केवे दिए तो बहुत लोग कमेंट्स करते दीदी ताकि कौन फास्टफुड दि फास्टफुड मुझे ये दिएनि कारण सब हजम कर पारे फास्टफुडा देहपाई भी भल नुह फास्टफुड्र सिर्फ से मैगीटा छाड़ी मुझे कि भी दिए कतल से मैगी और रिपीट टे बन दिए ना कौन सी जिनस मुझे फास्टफुड्रे दिएनि आउ रहा हूँ ननभेज हाँ ननभेज कथा आउ सब बड़े मुझे आम गुनु मामा हूँ गोटे प्योर भेजिटेरियन ता खाइबारे मैं ता खाइबाटा एकदम अलग सब बना हुए से पियाज रसुण कथा भी आगे कही मत जड़े से दिन जस्ट दु तीन टा भिड पचर भिडा जड़े मत कमेंट कर दीदी तुम तो कहते गुनु मामा खाइबारे पियाज यूज कर आज के पियाज यूज कर तो मुझे भी कह कि पियाज रसुण मु गुनु मामा खाद्य आगे यूज करू नी आबू है पर्यटन मो पु पर्यंत कारण से गुनु मामा एकला थे कारण मुझे खावाटा अलग बन पारे कि बाबू होगा कम टे बेस घर मुझे एकला थी आलग अलग बन पारे सेत खाइबार पिज एका सागर आम रोसे होगा आर आम अलग होता गुनु मामार भी अलग होता आब जेहेतु कम बेस होगा से एका सांग रोष करदे पियाज रसुणटा पकाए ना आगे मानते केतर्ष पर्यटन तार पियाज रसुण मानने हो ना बिलकुल खाइबार पियाज रसुण पड़ ना आई हूँ गोटे प्योर भेजिटेरियान प्योर जो कौन प्योर भेजिटेरियान है ना धन हाँ से शरीर सब सुस्थ रहे भगवान का आशीर्वाद भी बहुत आपण मानक भी एमती आशीर्वाद रही था आज भिडियोटा मुझे ये रखी कारण ये जस्ट सका भिडियोटा आप देखेदेली बर्तमान तो गोटे चूड़ा पाउडर गरम पा गोल पीएबी तापर ता खिचड़ी अच्छी जदि भल देखिए झाड़ाफड़ा ना लैट्रीन फिट ना तापर से खिचड़ीटा खुएबी गाधे दे कि तो बर्तमान सका टाइम टाइम बर्तमान चूड़ा गुंडी तक खुएदे है ना तो रोचे तो आशा करीडियोटा आप भल लगे तो भल लगे गोटे लाइक कर कमेंट्स कर आगे नुआ मुझे बहुत सारा आशीर्वाद दबो है ना जय जगन्नाथ कर दिव।